କିଛି ନାହିଁ। ରାଜୁ ତ ସେ ତ ସାହୁ ବାବୁ ଦୋକାନୀ, ତ ଦୋକାନର କିଛି ଅଭାବ ନାହିଁ, ଅସୁବିଧା କ'ଣ ଅଛି? ଆଉ ଯାଉ ରାଜୁ ସାନ ଭାଇ, ସାନ ଭାଇ ମୋତେ ଲାଗେ ନା, ସିଏ ଲାଗେ ମୋଠୁ ଯେହେତୁ ବହୁତ ବଡ଼, ମାନେ ବହୁତ ବଡ଼ ଲାଗେ ସିଏ। ଯାହା ହଉ ଦୁଇ ଜଣଙ୍କର ମାନେ ଶୁଭକାମନା ମୁଁ କରୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନାଇଁ ନାଇଁ, କଂଗ୍ରାଚୁଲେସନ୍ସ ବୋଥ୍ ଅଫ୍ you. ଆଉ ଭଲରେ ଆଜିର ଜୀବନର ପ୍ରଥମ ମାନେ ଆରମ୍ଭ ତ ଏଇଟା ନୂଆ ଲାଇଫ୍, ଭଲରେ ଭଗବାନ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ଆପଣଙ୍କ ନୂଆ ଲାଇଫ୍ଟା ଏମିତି ଭଲରେ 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 ଶେଷ ଯାଏଁ, ବୁଢ଼ାବୁଢ଼ୀ ହେଲା ଯାଏଁ। ଯୋଉ ମାନେ ସ୍ୱାମୀ ମାନେ ଭୁଲ କଲେ କେମିତି କ୍ଷମା ଦେଇଦେବେ, ସେଇ ଟ୍ରିକ୍ଟା ଟିକେ ଖାଲି ଶିଖେଇ ଦେଇ ଯାଆନ୍ତୁ। କ୍ଷମା କିଏ ଦେବ? ସ୍ତ୍ରୀ ତ ଖାଲି ଗୋଟେ ସରି କହିଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ। ସେଇଟା ସିଏ କହିବେ। ସେମିତି କିଛି ନାହିଁ, ସବୁବେଳେ ଖୁଟୁରୁ ମୁଟୁରୁ ରହିବ, କିନ୍ତୁ ନିଜ ଭିତରେ ବୁଝାମଣା ଇଏ ରହିଲେ ଠିକ୍ ରହିବ। ଯୋଉଠି ରହିବ ଏକାଠି ଦୁଇଟା ବାସନ ରହିଲେ ସେଟା ତ ଖଟଖଟ ଖଟଖଟ ରହିବ ନା, କିନ୍ତୁ ତା ଭିତରେ ବି ଖୁସି ଅଛି, ମଜା ଅଛି, ଭଲ ପାଇବା ଅଛି। ଏମିତି ଚାଲୁ। କଂଗ୍ରାଚୁଲେସନ୍ସ। କର୍ଣ୍ଣ ମନ୍ତ୍ର ଆମେ କ'ଣ? କିଛି ନାହିଁ। ରାଜୁ ତ ସେ ତ ସାହୁ ବାବୁ ଦୋକାନୀ, ତ ଦୋକାନର କିଛି ଅଭାବ ନାହିଁ, ଅସୁବିଧା କ'ଣ ଅଛି?